ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଆସନ୍ତୁ ପ୍ଲିଜ୍, ଆମେ ବସିକି କିଛି ଭଲ କଥା ହେବ। ଏଇ ଯେଉଁ ଯାହା ବି ଭୁଲ ତ୍ରୁଟି ଯେଉଁ ପଟୁ ବି ଥାଉ, ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ତାକୁ କାଇଣ୍ଡଲି ବସିକି ଆମେ ଆମ ଘର ଭିତରେ ସମାଧାନ କରିବା। କୌଣସି ବାହାର ଲୋକର ଜାଗା ନାହିଁ ଆମ ଘର ଭିତରେ, କୌଣସି ପଲିଟିକ୍ସର ଜାଗା ନାହିଁ ଆମ ଫିଲ୍ମ ଇଣ୍ଡଷ୍ଟ୍ରି। ଏଇଟା କଳା ଇଣ୍ଡଷ୍ଟ୍ରି, ଶିଳ୍ପ। ଆମେ କ୍ରିଏଟିଭ ଲୋକ, ଆମେ କ୍ରିଏଟ୍ କରୁ ଜିନିଷ। ଗୋଟେ ଜିନିଷ ନଥାଏ, ଆମେ ଆମ ଆକ୍ଟିଂ ଦ୍ୱାରା କ୍ରିଏଟ୍ କରି ଲୋକଙ୍କ ପାଖକୁ ପହଞ୍ଚୁ, ତାଙ୍କୁ ମାଇଣ୍ଡକୁ ଗୋଟେ ଇମ୍ପାକ୍ଟ କରୁ, ଆଇଦର ତାଙ୍କୁ ହସଉ ନହେଲେ କନ୍ଦଉ। ଆମେ କ୍ରିଏଟିଭ ଲୋକ, ଆମେ ଆଜ୍ଞା କାହିଁକି ଏମିତି ଭାଷା ଅଲଗା, ଜାଗା ଅଲଗା, ଅଲଗା ହେଇଯିବ, ବିଚ୍ଛିନ୍ନ ହେଇଯିବ ଓଡ଼ିଶାରୁ। ଏ କଥା ଗୁଡ଼ା ଶୁଣିଲା ବେଳକୁ ଆଜ୍ଞା, ଆଜ୍ ଏନ୍ ଆକ୍ଟର ଯେତେବେଳେ ମୁଁ ଭାବୁଛି, ମୋତେ ବହୁତ କଷ୍ଟ ହେଉଛି। ଆଜ୍ ଏ ପ୍ରଡ୍ୟୁସର ଯେତେବେଳେ ଭାବୁଛି, ମୋତେ ସେତେବେଳେ ବହୁତ କଷ୍ଟ ହେଉଛି। ମୁଁ ଭାଇ ଆପଣଙ୍କୁ ଅନୁରୋଧ କରୁଛି, ମୋର ଏଇଟା ଅନେଷ୍ଟ ରିକ୍ୱେଷ୍ଟ ଆଜ୍ ଏ ୟଙ୍ଗର ବ୍ରଦର, ଛୋଟ ଭାଇ ହିସାବରେ, ପ୍ଲିଜ୍ ଭାଇ, ଆମେ ବିଗତ ଦିନରେ ବି ଆମେ ବହୁତ ସିନେମା କରିଛେ, ଆମେ ସେମିତି ପୁଣି ସିନେମା କରିପାରିବା ଏବଂ ଆହୁରି ଭଲ ସିନେମା କରିପାରିବା। ଯେତେବେଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଟାଇମ୍ ଆସିଛି, ଆମେ ନୂଆ ଡିରେକ୍ଟର, ନୂଆ ପ୍ରଡ୍ୟୁସରମାନଙ୍କୁ ଆମ ପାଖରେ ପାଇଛେ, ନୂଆ ଥିଙ୍କିଂ ଆମ ପାଖକୁ ପାଇଛେ, ଆମେ ନିଶ୍ଚୟ ଯଦି ବସିବା ଦୁଇ ଭାଇ, ଆମେ କିଛି ନା କିଛି ଭଲ ନିଶ୍ଚୟ କରିପାରିବା। ଯେଉଁଟାକି ଯେଉଁଟା ଆପଣଙ୍କର ସ୍ୱପ୍ନ, ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ ବହୁତ ଆଗକୁ ନେଇଯିବେ, ସେଇଟା ମୋର ମଧ୍ୟ ସ୍ୱପ୍ନ। ଆଉ ଆଜିକା ଡେଟ୍ରେ ପ୍ରତ୍ୟେକଟି ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରତ୍ୟେକଟି ଲୋକର ସେହି ସ୍ୱପ୍ନ, ଏବଂ କେଉଁଠି ନା କେଉଁଠି ଗୋଟେ ଆଶା ପାଇଛନ୍ତି। ଆମେ ଯେଉଁ ବିଗତ ଦିନରେ କିଛି ଫିଲ୍ମର ସଫଳତା ଦେଖିକି ସମସ୍ତଙ୍କ ମନରେ ଗୋଟେ ଆଶା ଆସିଛି ଯେ ନିଶ୍ଚୟ ଏଇଟା ପସିବଲ, ଯେଉଁଟା କିଛି ଦିନ ପୂର୍ବରୁ ହୁଏତ ଲାଗୁନଥିଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ଏମିତିଆ ଫିଲ୍ମ ତିଆରି କରିପାରିବ, ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ଏଇଭଳିଆ ହେଇପାରିବ। ବଟ୍ ଆଜି ସମସ୍ତଙ୍କ ମନରେ ଗୋଟେ ଆଶା ଖେଳିଛି, ଆଶା ଦେଖାଦେଇଛି ଯେ ନିଶ୍ଚୟ ଏଇଟା ପସିବଲ। ତେଣୁ ଯେତେବେଳେ ଗୋଟେ ପଜିଟିଭ ୱେକୁ ସବୁ ଯାଉଛି, ଆଉ ଗୋଟେ ନେଗେଟିଭ ଜିନିଷକୁ କାହିଁ ଆମେ ପ୍ରଶ୍ରୟ ଦେବା। ଭାଇ ମୁଁ ବାରମ୍ବାର ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍, ଯାହା ହେଇଛି ତାକୁ ଭୁଲି ଯାଆନ୍ତୁ, ଆମେ ଦୁଇ ଭାଇ ପୁଣି ମିଶିବା। ଯେମିତି ଫିଲ୍ମ କରୁଥିଲେ, ମଜା କରୁଥିଲେ, ହସଧଡ଼ା କରୁଥିଲେ, ସେୟା ପୁଣି ଚାଲିବ। ଏବଂ ଯେହେତୁ ଆମ ପାଖରେ ସ୍କୋପ୍ ଅଛି, ଆମେ କିଛି କ୍ରିଏଟିଭ ଆଉ ଭଲ ଜିନିଷ କରିପାରିବା। ଆଉ ଆପଣଙ୍କର ଯେଉଁ ସ୍ୱପ୍ନ, ମୋର ସବୁ ସ୍ୱପ୍ନ, ଆଉ ପ୍ରତ୍ୟେକଟି ଅଡ଼ିଏନ୍ସଙ୍କର ମଧ୍ୟ ସ୍ୱପ୍ନ ଆଜିକା ଡେଟ୍ରେ, ଯେ ଆମ ଫିଲ୍ମ ଭଲ ହେଉ, ଆମ ଫିଲ୍ମ ଭଲ ଚାଲୁ। ଯେତେବେଳେ ଏଇ ଦଶହରାରେ ଓଡ଼ିଆ ଫିଲ୍ମ ଚାଲିଲା, ବାହାର ଲାଙ୍ଗୁଏଜ୍ର ଫିଲ୍ମ ସବୁ ଓହ୍ଲେଇଗଲା, ମୁଁ ତ ବହୁତ ଖୁସି ହେଲି ଭାଇ, ଆପଣ ବି ନିଶ୍ଚୟ ହେଇଥିବେ। ଆଗକୁ ଆମେ ଏମିତି ସିନେମା କରିବା ଯେ ବାହାର ଲାଙ୍ଗୁଏଜ୍ ସିନେମା ଆମ ଓଡ଼ିଆ ହଲ୍କୁ ଦରକାର ହିଁ ପଡ଼ିବନି। ମୋର ଆପଣଙ୍କୁ ବିନମ୍ର ଅନୁରୋଧ, ଭାଇ ପ୍ଲିଜ୍ ସବୁ ଛାଡ଼ି ଦିଅନ୍ତୁ, ଆସନ୍ତୁ, ମୁଁ ଏଠି ଅଛି। ଯଦି ଆପଣ ମୋତେ ଡାକିବେ, ମୁଁ ଆପଣଙ୍କ ପାଖକୁ ଯିବି। ବସିକି କ'ଣ ହେଇଛି, ଯାହା ହେଲା ହେଲା, ମୋର ଫିଲ୍ମ ବୟକଟ୍ ହେଲା, ଚାଲିଲାନି, ସେଇଟା ଭୁଲିଯିବି, ମୋର ଦରକାର ନାହିଁ। ଆପଣ ବି ଭୁଲି ଯାଆନ୍ତୁ, ଆପଣଙ୍କୁ ଯେଉଁଟା ଯାହା ହର୍ଟ ହେଇଛି ଭୁଲି ଯାଆନ୍ତୁ, ଆଉ ଆମ ନିଜ କଥା ଆମେ ନିଜେ ଦୁଇ ଭାଇ ବସି ସଲ୍ଭ କରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।